ନମସ୍କାର, ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SP education ଡାଏରୀକୁ। ଆଚ୍ଛା ପିଲାମାନେ, ବର୍ଷା ଯୋଗୁଁ ବନ୍ୟା ହୁଏ। ବନ୍ୟାରେ କେତେକ ଅଞ୍ଚଳରେ ପିଇବା ପାଣି ତଥା ନଳକୂପ, ବଡ଼ ବଡ଼ ପୋଖରୀ ଏବଂ ପାଣି ଟ୍ୟାପ ବନ୍ୟାରେ ବୁଡ଼ିଯାଏ। ତେଣୁ ପାଣିକୁ ବିଶୁଦ୍ଧ କରିବା ପାଇଁ ଆମେ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତଟି ଲେଖି। ଟପିକ୍ ରହିଛି, ବନ୍ୟା ପରେ ତୁମ ଅଞ୍ଚଳର ଜଳ ବିଶୋଧନ ବ୍ୟବସ୍ଥା ପାଇଁ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତଟି ଲେଖ। ପ୍ରଥମେ ପିଲାମାନେ ଲେଖିବା ଆମେ, ପ୍ରାପ୍ତେଷୁ ଜନସ୍ୱାସ୍ଥ୍ୟ ଅଧିକାରୀ, ଭଦ୍ରକ ଜିଲ୍ଲା, ଭଦ୍ରକ ମହୋଦୟ ସମୀପେଷୁ। ବିଷୟ, ଜଳ ବିଶୋଧନ ନିମନ୍ତେ ଆବେଦନ। ପିଲାମାନେ, ନେକ୍ସଟ ଲେଖିବା, ମହାଶୟ, ନିବେଦନର କାରଣ ଏହିକି ଯେ ଆମ ନିମ୍ନ ସ୍ୱାକ୍ଷରକାରୀ ଗଣବଛଦା ଗ୍ରାମର ଅନ୍ତର୍ଗତ ତିଳଙ୍ଗ ଗ୍ରାମ ଅଟୁ। ପିଲାମାନେ, ନେକ୍ସଟ ଲେଖିବା, ନିବେଦନର କାରଣ ଏହିକି ଯେ ନିମ୍ନ ସ୍ୱାକ୍ଷରକାରୀ ଗଣ ପଢ଼ୁଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତିଳଙ୍ଗ ଗ୍ରାମର ଅଟୁ। ବିଗତ ବନ୍ୟାରେ ଆମ ଗ୍ରାମ ନିକଟବର୍ତ୍ତୀ ଲୁଣା ନଦୀରେ ଏକ ଘାଇ ସୃଷ୍ଟି ହେବା ଫଳରେ ଆମ୍ଭେମାନେ ବିଶେଷ ବିପଦରେ ସମ୍ମୁଖୀନ ହେଉଛୁ। ଗ୍ରାମର ଅବସ୍ଥା କହିଲେ ସରିବ ନାହିଁ। ଅନେକ ଘର ଭାଙ୍ଗି ଯାଇଛି, ଗାଈ ଗୋରୁ ତଥା ଗୃହପାଳିତ ପଶୁ ଭାସି ଯାଇଛନ୍ତି। ବିଭିନ୍ନ ଖାଲ ଖମାରେ ପାଣି ପଶି ରହିବା ସହିତ ମୃତ ପଶୁମାନଙ୍କ ପଚାଗନ୍ଧ ପରିବେଶକୁ ଦୂଷିତ କରୁଛି। ଗ୍ରାମରେ ବଡ଼ ସମସ୍ୟା ହେଉଛି ଜଳ ସମସ୍ୟା। ଗ୍ରାମବାସୀମାନଙ୍କ ପାନୀୟ ଜଳ ଅଭାବକୁ ଦୂର କରୁଥିବା କୂପର ଜଳ ଦୂଷିତ ହୋଇଯାଇଛି। ଗାଡ଼ିଆ, ପୋଖରୀ ଓ ଖାଲ ଖମାର ଜଳ ଦୁର୍ଗନ୍ଧରେ ପରିପୂର୍ଣ୍ଣ। ଏଣୁ ଜଳ ଯୋଗୁଁ ବିଭିନ୍ନ ରୋଗ ସୃଷ୍ଟି ହେବାର ସମ୍ଭାବନା ସୃଷ୍ଟି ହେଉଛି। ଗ୍ରାମବାସୀମାନେ ମାନସିକ ସଂଘାତରେ ସମୟ କାଟୁଛନ୍ତି। ଏଣୁ ବିନୀତ ପ୍ରାର୍ଥନା କରୁ କି ଜଳର ବିଶୋଧନ ବ୍ୟବସ୍ଥା କରି ଗ୍ରାମବାସୀଙ୍କୁ ଦୁଃଖଦ ପରିସ୍ଥିତିରେ ସମାଧାନ କଲେ ଆମ୍ଭେ ଗ୍ରାମବାସୀ ଚିର ଉପକୃତ ହେବୁ। ଶେଷରେ ଲେଖିବା ପିଲାମାନେ, ଇତି ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ, ପ୍ରକାଶ ଚନ୍ଦ୍ର ପ୍ରଧାନ, ଗନ୍ଧର୍ବ ବେହେରା, ଅଶୋକ ଦାସ, ଦୟାନିଧି ବାଡ଼ି। ଆପଣଙ୍କ ଗାଁରେ ଯେତେ ଜଣ ମୁଖ୍ୟ ଥିବେ ତାଙ୍କ ନାଁ ପକାଇଦେବେ। ବାମପଟରେ ଲେଖିବା ପଢ଼ୁଆ, ଡେଟ୍ ପକାଇଦେବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଏଇ ଭିଡ଼ିଓକୁ ଛୋଟିଆ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।